ସାଧାରଣତଃ ଆମେ ଯେତେବେଳେ ପ୍ରାର୍ଥନା ବିଷୟରେ ଚିନ୍ତା କରୁ ମାନେ ଆମ ମନରେ ଗୋଟେ ନିର୍ଦ୍ଦିଷ୍ଟ ଚିତ୍ର ଆସେ। ଯେମିତିକି ଆମେ ହାଟକୁ ଗଲେ ଗୋଟେ ଲମ୍ବା ବଜାର ଫର୍ଦ୍ଦ ଧରି ଯାଉ, ମୋର ଏଇଟା ଦରକାର ସେଇଟା ଦରକାର, ଆଉ ମୋର ଏହି ନିର୍ଦ୍ଦିଷ୍ଟ ସମସ୍ୟାର ସମାଧାନ କରିଦିଅ। ହୁଁ। ପ୍ରାୟତଃ ଆମେ ସମସ୍ତେ ସେଇଆ ହିଁ କରୁ, ଗୋଟେ ସପିଂ ଲିଷ୍ଟ ଭଳି। ବିଲକୁଲ। କିନ୍ତୁ ଆଜିର ଏହି ଗଭୀର ଆଲୋଚନାରେ ଆମେ ଯେଉଁ ତଥ୍ୟଗୁଡ଼ିକ ଉପରେ ଆଲୋକପାତ କରିବାକୁ ଯାଉଛୁ, ତାହା ପ୍ରାର୍ଥନା ପ୍ରତି ଆମର ଦୃଷ୍ଟିକୋଣକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେବ। ଆମ ପାଖରେ କିଛି ଅତି ଚମତ୍କାର ଉପସ୍ଥାପନା ଅଛି, ଯାହା ପ୍ରାୟୋଗିକ ପ୍ରାର୍ଥନା ବା ବାସ୍ତବିକ ଜୀବନରେ ପ୍ରାର୍ଥନାର ବ୍ୟବହାର ଉପରେ ଆଧାରିତ। ପ୍ରକୃତରେ ଏହି 16 ମେ 2026ର ପାଠ ବହୁତ କିଛି ନୂଆ ଦିଗ ଖୋଲିଦିଏ। ଏକ୍ଜାକ୍ଟଲି। ଆଉ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କଷ୍ଟକର ସମୟରେ କିପରି ପ୍ରାର୍ଥନା କରାଯିବା ଉଚିତ, କ'ଣ ମାଗିବା ଉଚିତ ଏବଂ ଈଶ୍ୱରଙ୍କୁ ଉତ୍ତରକୁ କିପରି ବୁଝିବା ଉଚିତ ତାହାର ନିର୍ଯାସ ବାହାର କରିବା। ମାନେ ପ୍ରାର୍ଥନା କ'ଣ କେବଳ କାମନାଗୁଡ଼ିକର ଏକ ତାଲିକା, ନା ଏହା ଏକ ଗଭୀର ଆଧ୍ୟାତ୍ମିକ ସଂଯୋଗ? ଏହା ଗୋଟେ ବହୁତ ଗଭୀର ପ୍ରଶ୍ନ। ଆଜ୍ଞା। ଆଉ ଆମ ସ୍ରୋତଗୁଡ଼ିକରେ ଏଫିସିଓ 6:18ରୁ ଏକ ଉଦାହରଣ ରହିଛି, ଯେଉଁଥିରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଆମକୁ ସବୁବେଳେ ପ୍ରାର୍ଥନା କରିବାକୁ ହେବ। ଏବେ ଦେଖନ୍ତୁ, ସବୁକିଛି ଠିକ୍ ଚାଲିଥିବା ବେଳେ ପ୍ରାର୍ଥନା କରିବା ବହୁତ ସହଜ। ଆମେ ସମସ୍ତେ ଖୁସିରେ ପ୍ରାର୍ଥନା କରୁ। ଠିକ୍ କଥା। ଖୁସି ସମୟରେ ସମସ୍ତେ ଆଧ୍ୟାତ୍ମିକ ହୋଇଯାନ୍ତି। କିନ୍ତୁ ଯେତେବେଳେ ଜୀବନର ପରିସ୍ଥିତି ଜଟିଳ ହୋଇଯାଏ, ସେତେବେଳେ ନିରନ୍ତର ସମ୍ପର୍କ ରଖିବା ପ୍ରକୃତରେ ଏକ ବଡ଼ ଆହ୍ୱାନ। ଆଉ ସେଇ ଆହ୍ୱାନଟି ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଜାଣିଛନ୍ତି ତ, ଯେତେବେଳେ ଦୁନିଆ ଆମ ଚାରିପଟେ ଭାଙ୍ଗି ପଡ଼ୁଥାଏ, ବା ଯେତେବେଳେ ମାସ ମାସ ବା ବର୍ଷ ବର୍ଷ ବିତିଯାଏ କିନ୍ତୁ ପ୍ରାର୍ଥନାର କୌଣସି ଉତ୍ତର ମିଳେ ନାହିଁ। ହଁ, ସେଇ ସମୟଟା ସବୁଠୁ କଷ୍ଟକର। ବିଲକୁଲ। ସେହି ସମୟରେ ମଣିଷର ମାନସିକ ସ୍ଥିତି କିପରି ଥାଏ ତାହା ବୁଝିବା ନିହାତି ଦରକାର। ସାଧାରଣତଃ ଆମେ ଏକ ସହଜ ସମାଧାନ ଚାହୁଁ, ଏକ ପ୍ରକାର ନେଣଦେଣ ସମ୍ପର୍କ। କିନ୍ତୁ ଯଦି ଆମେ ସ୍ରୋତରୁ ଏଲିୟଙ୍କ ଘଟଣାକୁ ଦେଖିବା, ତେବେ ବୁଝିପାରିବା ଯେ ସଙ୍କଟ ସମୟରେ ଈଶ୍ୱରଙ୍କ ଉତ୍ତର ଦେବାର ପ୍ରକ୍ରିୟା କେତେ ଭିନ୍ନ ହୋଇପାରେ। ଆଚ୍ଛା, ଏଲିୟଙ୍କ ଉଦାହରଣ ସେଇଟା କିପରି? ଏବେ ଦେଖନ୍ତୁ, କର୍ମିଲୁ ପର୍ବତ ଉପରେ ଏଲିଆ ଏକ ଛୋଟ ପ୍ରାର୍ଥନା କଲେ ଏବଂ ଆକାଶର ତୁରନ୍ତ ନିଆଁ ଖସିଲା। ଏହା ଥିଲା ଅତ୍ୟନ୍ତ ଚମତ୍କାରୀ ଏବଂ ତୁରନ୍ତ ଉତ୍ତର। ଆରେ ବାଃ, ସମସ୍ତେ ତ ସେଇଆ ହିଁ ଚାହାନ୍ତି ନା, କି ତୁରନ୍ତ ନିଆଁ ଖସୁ ଆଉ ସମସ୍ୟାର ସମାଧାନ ହୋଇଯାଉ। ହଁ, ସମସ୍ତେ ସେଇଆ ଚାହାନ୍ତି। କିନ୍ତୁ ତାହାର ଠିକ୍ କିଛି ସମୟ ପରେ ସେହି ସମାନ ବ୍ୟକ୍ତିମାନେ, ଏଲିଆ ସମ୍ପୂର୍ଣ୍ଣ ନିରାଶ ହୋଇ ଏକ ଗଛ ମୂଳେ ବସି ନିଜର ମୃତ୍ୟୁ କାମନା କରୁଥିଲେ। ସତରେ, ସେହି ମୁହୂର୍ତ୍ତଟି ମାନସିକ ଦୃଷ୍ଟିକୋଣର ବହୁତ ଆଶ୍ଚର୍ଯ୍ୟଜନକ। ଜଣେ ବ୍ୟକ୍ତି ଯିଏ ନିଜ ଆଖି ଆଗରେ ଏତେ ବଡ଼ ଅଲୌକିକ ଘଟଣା ଦେଖିଲେ, ସେ ହଠାତ୍ ଏତେ ଭାଙ୍ଗି ପଡ଼ିଲେ କାହିଁକି? ସେଇଟା ହିଁ ତ ମୁଖ୍ୟ କଥା। ମଣିଷର ଭାବନା ବହୁତ ଜଟିଳ। ମୋ ମତରେ ବୋଧହୁଏ ଏହା ଏକ ପ୍ରକାର ଆଡ୍ରିନାଲିନ୍ କ୍ରାଶ୍। ଏକ ବିରାଟ ସଫଳତା ପରେ ଶାରୀରିକ ଏବଂ ମାନସିକ କ୍ଳାନ୍ତି ଆସିବା ପୁରା ସ୍ୱାଭାବିକ। ଆଉ ସେହି ଗଭୀର ନୈରାଶ୍ୟର ସମୟରେ ଆକାଶରୁ କୌଣସି ନିଆଁ ଖସି ନଥିଲା କିମ୍ବା କୌଣସି ବଡ଼ ଚମତ୍କାର ହୋଇନଥିଲା, ଠିକ୍ ନା? ବିଲକୁଲ ଠିକ୍ ଧରିଛନ୍ତି। ସେଠାରେ ଈଶ୍ୱରଙ୍କର ପ୍ରତିକ୍ରିୟା ସମ୍ପୂର୍ଣ୍ଣ ଭିନ୍ନ ଥିଲା। ସେ କୌଣସି ଆଧ୍ୟାତ୍ମିକ ଉପଦେଶ ଦେବା ପରିବର୍ତ୍ତେ ଅତ୍ୟନ୍ତ ନୀରବତାର ସହ ଜଣେ ସ୍ୱର୍ଗଦୂତଙ୍କ ମାଧ୍ୟମରେ ଖାଦ୍ୟ ଯୋଗାଇଥିଲେ। କେବଳ ଖାଇବାକୁ ଦେଲେ? ହଁ ଆଜ୍ଞା, କାରଣ ବେଳେବେଳେ ଆଧ୍ୟାତ୍ମିକ ସମାଧାନ ପୂର୍ବରୁ ମଣିଷକୁ ଶାରୀରିକ ବିଶ୍ରାମ ଏବଂ ପୁନରୁଦ୍ଧାର ଆବଶ୍ୟକତା ଥାଏ। ଈଶ୍ୱରଙ୍କର ଏହି ନୀରବ ସେବା ହିଁ ଥିଲା ତାଙ୍କ ପ୍ରାର୍ଥନାର ଉତ୍ତର। ଓହୋ, ଏହା ବହୁତ ସୁନ୍ଦର। ତାପରେ ଆଉ ଏକ ପର୍ଯ୍ୟାୟ ଆସିଲା, ଯେତେବେଳେ ଏଲିୟଙ୍କୁ ବର୍ଷା ପାଇଁ ପ୍ରାର୍ଥନା କରିବାକୁ ପଡ଼ିଲା। ସେହି ଘଟଣାରେ ତୁରନ୍ତ ଉତ୍ତର ମିଳିଲା ନାହିଁ। ତାଙ୍କୁ 7 ଥର ପ୍ରାର୍ଥନା କରିବାକୁ ପଡ଼ିଥିଲା। ବାପରେ, 7 ଥର! ଆଉ ଶେଷରେ ଗୋଟିଏ ଗୁମ୍ଫା ଭିତରେ 40 ଦିନର ଯାତ୍ରା ପରେ କୌଣସି ଭୂମିକମ୍ପ କିମ୍ବା ଝଡ଼ରେ ନୁହେଁ, ବରଂ ଏକ ଅତି ଧୀର ସ୍ଥିର ସ୍ୱର ଆକାରରେ ଈଶ୍ୱର ତାଙ୍କ ସହ କଥା ହୋଇଥିଲେ। ଗୋଟିଏ ବ୍ୟକ୍ତିର ଜୀବନରେ ଆମେ 4ଟି ଭିନ୍ନ ଭିନ୍ନ ଶୈଳୀର ଉତ୍ତର ଦେଖିବାକୁ ପାଉଛୁ। ପ୍ରାର୍ଥନାର ଉତ୍ତର ଗୋଟିଏ ଟ୍ରାଫିକ୍ ଲାଇଟ୍ ପରି କେବେ ଗ୍ରୀନ୍ ସିଗ୍ନାଲ ମିଳେ ତ କେବେ ରେଡ୍, ଆଉ କେବେ ଗତିପଥ ବଦଳାଇବାକୁ ପଡ଼େ। ଆରେ ବାଃ, ବହୁତ ସଠିକ୍ ଉପମାଟିଏ ଦେଲେ ଆପଣ। କିନ୍ତୁ ଟିକେ ରୁହନ୍ତୁ, ଏହିଠାରେ ମୋର ଏକ ବଡ଼ ସନ୍ଦେହ ଅଛି। ଯଦି ଆମେ ଆମର ସ୍ରୋତଗୁଡ଼ିକୁ ଦେଖିବା, ସେଠାରେ ଯିରିମିୟ 29:11ର ଉଲ୍ଲେଖ ଅଛି, ଯାହା କହୁଛି ଯେ ଈଶ୍ୱର ଆମ ପାଇଁ ସବୁକିଛି ଜାଣନ୍ତି ଏବଂ ତାଙ୍କର ଯୋଜନା ସର୍ବଦା ଉତ୍ତମ ଅଟେ। ହଁ, ସେଇଟା ସତ୍ୟ। ତାହେଲେ ଯଦି ଈଶ୍ୱରଙ୍କ ପାଖରେ
ଏକ ସ୍ପଷ୍ଟ ଯୋଜନା ଅଛି, ତାହେଲେ ଏଲିୟମକୁ ବର୍ଷା ଆଣିବା ପାଇଁ କାହିଁକି 7 ଥର ପ୍ରାର୍ଥନା କରିବାକୁ ପଡ଼ିଲା? କ'ଣ ଈଶ୍ୱର ପ୍ରଥମ ଥରରେ ଶୁଣିପାରି ନଥିଲେ କିମ୍ବା ତାଙ୍କର ନିଷ୍ପତ୍ତି ବଦଳାଇବାକୁ ଏଲିୟନକୁ ବାରମ୍ବାର କହିବାକୁ ପଡ଼ିଲା? ଏହା ଅନେକଙ୍କ ମନରେ ଆସୁଥିବା ଏକ ସ୍ୱାଭାବିକ ଦ୍ୱନ୍ଦ୍ୱ। ଆମେ ସାଧାରଣତଃ ପ୍ରାର୍ଥନାକୁ ଏକ ନିୟନ୍ତ୍ରଣ ବ୍ୟବସ୍ଥା ଭାବରେ ଦେଖୁ, ଯେମିତିକି ଆମେ ବାରମ୍ବାର କହିଲେ ଈଶ୍ୱରଙ୍କର ମନ ବଦଳିଯିବ। ହଁ, ଆମେ ପ୍ରାୟ ସେମିତି ଭାବୁ ଯେ ଜିଦ୍ ଧରିଲେ ମିଳିଯିବ। କିନ୍ତୁ ଏହାର ପ୍ରକୃତ କାରଣଟି ବୁଝିବା ପାଇଁ ଆମକୁ ଏକ ନୂଆ ଦୃଷ୍ଟିକୋଣରୁ ଦେଖିବାକୁ ହେବ। ଏହାକୁ ଏକ ରେଡିଓ ଫ୍ରିକ୍ୱେନ୍ସି ସହ ତୁଳନା କରନ୍ତୁ। ଆଚ୍ଛା, ରେଡିଓ ଫ୍ରିକ୍ୱେନ୍ସି? ହଁ, ଦେଖନ୍ତୁ, ରେଡିଓ ଷ୍ଟେସନରୁ ପ୍ରସାରଣ କ୍ରମାଗତ ଭାବରେ ଚାଲିଥାଏ, ଅର୍ଥାତ୍ ଈଶ୍ୱରଙ୍କର ଯୋଜନା ଆଗରୁ ହିଁ ନିର୍ଦ୍ଧାରିତ ଅଛି। କିନ୍ତୁ ଆମର ଭିତରର ରିସିଭର ବା ଯନ୍ତ୍ରଟି ଠିକ୍ ଭାବରେ ଟ୍ୟୁନ୍ ହୋଇନଥାଏ। ଓହୋ, ମାନେ ଆମେ ସେଇ ଫ୍ରିକ୍ୱେନ୍ସିରେ ନଥାଉ? ବିଲକୁଲ। ଏଲିୟାଙ୍କୁ ଯେଉଁ 7 ଥର ପ୍ରାର୍ଥନା କରିବାକୁ ପଡ଼ିଲା, ତାହା ଈଶ୍ୱରଙ୍କୁ ରାଜି କରାଇବା ପାଇଁ ନଥିଲା, ବରଂ ଏହା ଏଲିୟାଙ୍କର ନିଜ ହୃଦୟକୁ ସେହି ଯୋଜନା ଗ୍ରହଣ କରିବା ପାଇଁ ପ୍ରସ୍ତୁତ କରୁଥିଲା। ଏହା ବହୁତ ଗଭୀର କଥା। ଏହି ବାରମ୍ବାର ପ୍ରାର୍ଥନା କରିବା ପ୍ରକ୍ରିୟା ଆମ ଭିତରେ ଅଧ୍ୟାବସାୟ, ବିଶ୍ୱାସ ଏବଂ ଧୈର୍ଯ୍ୟ ଗଢ଼ିଥାଏ। ଏବଂ ଯେତେବେଳେ ଧୈର୍ଯ୍ୟ କଥା ଆସୁଛି, ଆମ ସ୍ରୋତରେ ହାନାଙ୍କ ଘଟଣା ଏହାର ସବୁଠାରୁ ଗଭୀର ଉଦାହରଣ। ହାନାଙ୍କ କାହାଣୀ ପ୍ରକୃତରେ ମାନସିକ ସ୍ତରରେ ବହୁତ ଯନ୍ତ୍ରଣାଦାୟକ। ଆମେ ତ କେବଳ ପଢ଼ିଦିଉ ଯେ ସେ ବହୁତ ବର୍ଷ ଅପେକ୍ଷା କଲେ ଆଉ ତାପରେ ତାଙ୍କୁ ଏକ ସନ୍ତାନ ମିଳିଲା। କିନ୍ତୁ ପ୍ରକୃତରେ ସେହି ସମୟଟା କେତେ ଲମ୍ବା ଥିବ, ତାହା କେବଳ ସେ ହିଁ ଜାଣିଥିବେ। ଠିକ୍ କଥା। ଆଉ ସେହି ସମୟର ସାମାଜିକ ପୃଷ୍ଠଭୂମି ବିଷୟରେ ଥରେ ଚିନ୍ତା କରନ୍ତୁ। ପ୍ରାଚୀନ କାଳରେ ସନ୍ତାନହୀନତାକୁ ଏକ ଅଭିଶାପ ବୋଲି ଧରାଯାଉଥିଲା। ହଁ, ତାଙ୍କ ପାଇଁ ଏହା ଏକ ବହୁତ ବଡ଼ ସାମାଜିକ ଲଜ୍ଜା ଥିଲା। ଅନ୍ୟ ପତ୍ନୀମାନେ ପେନିନ୍ନା ଏହି ଦୁର୍ବଳତାକୁ ଅସ୍ତ୍ର କରି ତାଙ୍କୁ ପ୍ରତିଦିନ ମାନସିକ ସ୍ତରରେ ଆଘାତ ଦେଉଥିଲେ। ବର୍ଷ ବର୍ଷ ଧରି ଏହି ତାଚ୍ଛଲ୍ୟ ଶୁଣିବା ଏବଂ ଶୂନ୍ୟ ଆକାଶକୁ ଚାହିଁ ପ୍ରାର୍ଥନା କରିବା ସତ୍ତ୍ୱେ କିଛି ବି ଉତ୍ତର ନ ମିଳିବା ଜଣେ ମଣିଷକୁ ଭିତର କେତେ ଖାଲି କରିଦେଉନଥିବ। ପ୍ରକୃତରେ ଏହି ନୀରବତାର ବର୍ଷଗୁଡ଼ିକ ହିଁ ସବୁଠାରୁ କଠିନ। ଆଉ ଆମ ସ୍ରୋତଗୁଡ଼ିକ ଏହି ପ୍ରଶ୍ନର ଉତ୍ତର ଖୋଜିବାକୁ ଚେଷ୍ଟା କରିଛନ୍ତି ଯେ ଈଶ୍ୱର କାହିଁକି ନୀରବ ରହନ୍ତି, କେବଳ ହାନାଙ୍କ କ୍ଷେତ୍ରରେ ନୁହେଁ, ଆମ ସମସ୍ତଙ୍କ ଜୀବନରେ। ଆଚ୍ଛା, ଏହାର କାରଣ କ'ଣ ହୋଇପାରେ? ଏହାର କିଛି ଗଭୀର କାରଣ ରହିଛି। ପ୍ରଥମତଃ, ଆମର ପ୍ରାର୍ଥନାର ଉଦ୍ଦେଶ୍ୟ। ଯାକୁବ 4:3 ଅନୁଯାୟୀ ଅନେକ ସମୟରେ ଆମେ କେବଳ ନିଜ ସ୍ୱାର୍ଥ ସାଧନ ପାଇଁ କିମ୍ବା ନିଜର ଅହଙ୍କାରକୁ ସନ୍ତୁଷ୍ଟ କରିବା ପାଇଁ ହିଁ କିଛି ମାଗିଥାଉ। ହଁ, ଆମେ ଅଧିକାଂଶ ସମୟରେ ଖାଲି ନିଜ କଥା ହିଁ ଭାବୁ। ଦ୍ୱିତୀୟ କାରଣଟି ହେଉଛି ଲୁଚି ରହିଥିବା ପାପ। ଗୀତ ସଂହିତା 66:18 ଦର୍ଶାଏ ଯେ ଯଦି ଆମ ମନ ଭିତରେ କାହା ପ୍ରତି ଘୃଣା କିମ୍ବା ଖରାପ ଭାବନା ଅଛି ଆଉ ଆମେ ତାହାକୁ ଜାବୁଡ଼ି ଧରିଛୁ, ତେବେ ତାହା ଏକ ମାନସିକ ପ୍ରତିବନ୍ଧକ ସୃଷ୍ଟି କରେ। ମାନେ ଆମ ଭିତରେ ମଇଳା ରଖି ଆମେ ପବିତ୍ରତା ଆଶା କରିପାରିବା ନାହିଁ। ଏକ୍ଜାକ୍ଟଲି। ଆଉ ତୃତୀୟଟି ହେଲା ବିଶ୍ୱାସର ଅଭାବ କିମ୍ବା ସନ୍ଦେହ ରଖି ପ୍ରାର୍ଥନା କରିବା। ଆମେ ପ୍ରାର୍ଥନା ତ କରୁ, କିନ୍ତୁ ଭିତରେ ଭିତରେ ଭାବୁ ଯେ ଏହା ସତରେ ହବ ତ? ହଁ, ଏଇଟା ଏକଦମ ସତ୍ୟ କଥା। ଆମର ନିଜ ଉପରେ କିମ୍ବା ପ୍ରକ୍ରିୟା ଉପରେ ସନ୍ଦେହ ଥାଏ। ଆଉ ଏକ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାରଣ, ଯାହା ଆମେ ପ୍ରାୟତଃ ଭୁଲି ଯାଉ, ତାହା ହେଉଛି ଉପଯୁକ୍ତ ସମୟ। ଆମେ ଜୀବନକୁ ଏକ ଛୋଟ ଝରକା ଦେଇ ଦେଖୁଛୁ, ମାନେ ଆମର ଦୃଷ୍ଟି ବହୁତ ସୀମିତ। ଆମେ କେବଳ ଆଜିର ସମସ୍ୟା ଦେଖୁଛୁ। ଆଜ୍ଞା, କିନ୍ତୁ ଈଶ୍ୱର ଏକ ବିରାଟ ବସ୍ତ୍ରର ସମ୍ପୂର୍ଣ୍ଣ ଚିତ୍ରକୁ ଦେଖନ୍ତି। ବିଲକୁଲ। ଯେଉଁଠି ପ୍ରତ୍ୟେକ ସୂତା କେବେ ଏବଂ କେଉଁଠି ଯୋଡ଼ାଯିବ, ତାହା ପୂର୍ବରୁ ନିର୍ଦ୍ଧାରିତ। ତେଣୁ ଯେହେତୁ ଉତ୍ତର ନିଜ ସମୟ ଅନୁଯାୟୀ ଆସିବ, ଆମେ ଅପେକ୍ଷା କରିବା ସମୟରେ ପ୍ରକୃତରେ ପ୍ରାର୍ଥନାରେ କ'ଣ କହିବା ଉଚିତ? ଏଇଟା ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। ଆମେ କ'ଣ କେବଳ ସେହି ଦାବିଗୁଡ଼ିକର ତାଲିକା ପଢ଼ିବା? ଏହାର ଉତ୍ତର ଖୋଜିବା ପାଇଁ ସ୍ରୋତଗୁଡ଼ିକ ଆମକୁ ମାଥ୍ୟୁ 6:9ରେ ବର୍ଣ୍ଣିତ ଯୀଶୁଙ୍କ ଦ୍ୱାରା ପ୍ରଦତ୍ତ ଆଦର୍ଶ ପ୍ରାର୍ଥନା ଆଡ଼କୁ ନେଇଯାଉଛନ୍ତି। ଏବେ ଦେଖନ୍ତୁ, ଏହି ଆଦର୍ଶ ପ୍ରାର୍ଥନାଟି ସେହି ସମୟର ସାମାଜିକ ଏବଂ ଧାର୍ମିକ ପରିବେଶରେ ଏକ ବହୁତ ବଡ଼ ପରିବର୍ତ୍ତନ ଥିଲା। ସେତେବେଳର ଧାର୍ମିକ ନେତାମାନେ ଭାବୁଥିଲେ ଯେ ଯଦି ସେମାନେ ଛକ ଜାଗାରେ ଠିଆ ହୋଇ ଲମ୍ବା ଲମ୍ବା ଏବଂ ଜଟିଳ ଶବ୍ଦ ବ୍ୟବହାର କରି ପ୍ରାର୍ଥନା କରିବେ, ତେବେ ଲୋକେ ସେମାନଙ୍କୁ ବହୁତ ସମ୍ମାନ ଦେବେ ଆଉ ଈଶ୍ୱର ମଧ୍ୟ ଖୁସି ହେବେ। ମାନେ ଲୋକ ଦେଖାଣିଆ କାମ ଅଧିକ ଥିଲା। ବଡ଼ ବଡ଼ ଶବ୍ଦ ବ୍ୟବହାର କଲେ ଭାବୁଥିଲେ ଭଗବାନ ଶୀଘ୍ର ଶୁଣିବେ। ହଁ, ସେଇଆ। କିନ୍ତୁ ଯୀଶୁ ସ୍ପଷ୍ଟ କଲେ ଯେ ପ୍ରାର୍ଥନା କୌଣସି ପ୍ରଦର୍ଶନୀ ନୁହେଁ କିମ୍ବା ଏହା କୌଣସି ସାହିତ୍ୟିକ ଭାଷଣ ନୁହେଁ। ଏହା ଅତ୍ୟନ୍ତ ସରଳ, ଆନ୍ତରିକ
ଏବଂ ଦୈନନ୍ଦିନ ଭାଷାରେ ହେବା ଆବଶ୍ୟକ। ଆରେ ବା, ମାନେ ବଡ଼ ବଡ଼ ଶବ୍ଦର କୌଣସି ଦରକାର ନାହିଁ। ବିଲକୁଲ ନାହିଁ। ଯୀଶୁଙ୍କର ଏହି ପ୍ରାର୍ଥନାର ସଂରଚନାକୁ ଦେଖିଲେ ବୁଝାଯାଏ ଯେ ସେ ଆମ ମନର ଗତିପଥକୁ କିପରି ସଜାଡ଼ୁଛନ୍ତି। ଏହା ଆରମ୍ଭ ହୁଏ ଈଶ୍ୱରଙ୍କର ପବିତ୍ରତାକୁ ସମ୍ମାନ ଜଣାଇବାରୁ, ମାନେ ତୁମ୍ଭର ନାମ ପବିତ୍ର ବୋଲି ମାନ୍ୟ ହେଉ। ଏହାର କାରଣ କ'ଣ? କାହିଁକି ଆମେ ଏଇଠୁ ଆରମ୍ଭ କରିବା? ଏହାର ମନସ୍ତାତ୍ତ୍ୱିକ କାରଣ ହେଉଛି, ଯେତେବେଳେ ଆମେ ଈଶ୍ୱରଙ୍କ ବିରାଟତାକୁ ସ୍ୱୀକାର କରୁ, ସେତେବେଳେ ଆମର ବ୍ୟକ୍ତିଗତ ସମସ୍ୟାଗୁଡ଼ିକର ଆକାର ଆପେ ଆପେ ଛୋଟ ମନେ ହୁଏ। ଏହା ଆମ ଦୃଷ୍ଟିକୋଣକୁ ବଦଳାଇ ଦିଏ। ଓହୋ, ଠିକ୍ କଥା। ଯେତେବେଳେ ଆମେ ଗୋଟେ ବିରାଟ ଶକ୍ତି ଆଗରେ ଠିଆ ହେଉ, ଆମ ନିଜ ସମସ୍ୟାଗୁଡ଼ିକ ଧୂଳିକଣା ଭଳି ଲାଗେ। ଏକ୍ଜାକ୍ଟଲି। ତାପରେ ଆସେ ଯୀଶୁଙ୍କ ପ୍ରତ୍ୟାବର୍ତ୍ତନ ଏବଂ ତାଙ୍କ ରାଜ୍ୟ ଆସିବାର ଇଚ୍ଛା, ଯାହା ଆମକୁ ଏକ ବୃହତ୍ତର ଆଶା ସହ ଯୋଡ଼ିଥାଏ। ଆଉ ତାପରେ ଆମର ଦୈନନ୍ଦିନ ଆବଶ୍ୟକତା କଥା ଆସେ। ତେବେ ଯେତେବେଳେ ଆମେ ଏହି ବୃହତ୍ତର ଆଶାର ତଳକୁ ଓହ୍ଲାଇ ଆମର ଦୈନନ୍ଦିନ ବାସ୍ତବତାକୁ ଆସୁ, ସେଠାରେ ଲେଖା ଅଛି, ଆମର ଆଜିର ଆହାର ଆମ୍ଭମାନଙ୍କୁ ଆଜି ଦିଅ। ଏଠାରେ ମୁଁ ଏକ ବିଷୟରେ ସ୍ପଷ୍ଟ ହେବାକୁ ଚାହୁଁଛି। ହଁ, ନିଶ୍ଚୟ, ପଚାରନ୍ତୁ। ଏହି ଯୋଉ ଆଜିର ଆହାର ବା ଦୈନନ୍ଦିନ ଆବଶ୍ୟକତା କଥା କୁହାଯାଇଛି, ଏହାର ଅର୍ଥ କ'ଣ? ଆମେ କେବଳ ବର୍ତ୍ତମାନର ମୁହୂର୍ତ୍ତରେ ବଞ୍ଚିବା ଉଚିତ, ଆସନ୍ତାକାଲି ପାଇଁ ଯୋଜନା କରିବା କିମ୍ବା ଭବିଷ୍ୟତର ସୁରକ୍ଷା ପାଇଁ କିଛି ସଞ୍ଚୟ କରିବା କ'ଣ ଆଧ୍ୟାତ୍ମିକ ଦୃଷ୍ଟିକୋଣର ଭୁଲ? ଏଇ ପ୍ରଶ୍ନଟି ଆଜିର ଆଧୁନିକ ଜୀବନଶୈଳୀ ପାଇଁ ବହୁତ ପ୍ରାସଙ୍ଗିକ। ଆଉ ଏହାର ସିଧା ଉତ୍ତର ହେଉଛି ନା, ଭବିଷ୍ୟତ ପାଇଁ ଯୋଜନା କରିବା ଆଦୌ ଭୁଲ ନୁହେଁ। ଆଚ୍ଛା, ତେବେ ଆଜିର ଆହାର କାହିଁକି ମାଗିବା? ଆଜିର ଆହାର ମାଗିବାର ଅନ୍ତର୍ନିହିତ ଅର୍ଥ ହେଉଛି ଈଶ୍ୱରଙ୍କ ଉପରେ ଆମର ନିରନ୍ତର ନିର୍ଭରଶୀଳତାକୁ ସ୍ୱୀକାର କରିବା। ପ୍ରାଚୀନ କାଳରେ ଯେତେବେଳେ ଇସ୍ରାଏଲୀୟମାନେ ମରୁଭୂମିରେ ଥିଲେ, ସେମାନଙ୍କୁ ପ୍ରତିଦିନ ସଦ୍ୟ ମାନ୍ନା ସଂଗ୍ରହ କରିବାକୁ କୁହାଯାଇଥିଲା। ହଁ, ମୁଁ ପଢ଼ିଛି ସେ ବିଷୟରେ। ସେମାନେ ଆସନ୍ତାକାଲି ପାଇଁ ତାହାକୁ ସାଇତି ପାରିବେ ନାହିଁ। ବିଲକୁଲ। ଏହାର ଉଦ୍ଦେଶ୍ୟ ଥିଲା ଯେ ସେମାନେ ପ୍ରତିଦିନ ନିଜର ପ୍ରତିପୋଷଣ ପାଇଁ ଈଶ୍ୱରଙ୍କ ଉପରେ ଭରସା କରିବା ଶିଖିବେ। ଠିକ୍ ସେହିପରି ଆମକୁ ଆଜିର ଶାରୀରିକ ଏବଂ ମାନସିକ ସଂଗ୍ରାମ ପାଇଁ ଯେଉଁ ଶକ୍ତି ଦରକାର, ତାହା ଈଶ୍ୱର ଆଜି ହିଁ ଦେବେ। ମାନେ ଆଜିର ଚିନ୍ତା ଆଜି କର, କାଲି କଥା କାଲି ଦେଖିବା। ଏହି ମନୋଭାବ ଆମକୁ ଆସନ୍ତାକାଲିର ଅଯଥା ଭୟ, ଉଦ୍ବେଗ ଏବଂ ଚିନ୍ତାରୁ ମୁକ୍ତ କରେ। ଠିକ୍ କହିଲେ। ଏହାପରେ ପ୍ରାର୍ଥନାରେ କ୍ଷମା ମାଗିବା ଏବଂ ସବୁଠାରୁ କଷ୍ଟକର କାମ, ମାନେ ଅନ୍ୟମାନଙ୍କୁ କ୍ଷମା ଦେବା ବିଷୟରେ କୁହାଯାଇଛି। ଆଉ ଶେଷରେ ମନ୍ଦ ଶକ୍ତିରୁ ରକ୍ଷା ପାଇବା ପାଇଁ ନିବେଦନ ଅଛି। ଏହି ସବୁ ଉପାଦାନ ମିଶି ପ୍ରାର୍ଥନାକୁ ସମ୍ପୂର୍ଣ୍ଣ କରେ। ଏହା ତ ଗଲା ପ୍ରାର୍ଥନାରୁ ଉପାଦାନ ବା ବିଷୟବସ୍ତୁ, ମାନେ ଯେମିତିକି ଆମ ପାଖରେ ରୋଷେଇ କରିବା ପାଇଁ ସବୁ ସାମଗ୍ରୀ ଅଛି, କିନ୍ତୁ ଏହାକୁ ସଠିକ୍ ଭାବରେ କିପରି ସଜାଇବା, ଯାହାଦ୍ୱାରା ଏହା ପୁଣି ଥରେ ସେହି ବଜାର ତାଲିକାରେ ପରିଣତ ନ ହୋଇଯାଏ? ଏଥିପାଇଁ ଆମର ସ୍ରୋତଗୁଡ଼ିକ ଦାନିଏଲକୁ ପ୍ରାର୍ଥନାର ଢାଞ୍ଚାକୁ ଏକ ଶ୍ରେଷ୍ଠ ଉଦାହରଣ ଭାବରେ ଉପସ୍ଥାପନ କରିଛନ୍ତି, ଯାହାକି ଦାନିଏଲ 9:4-19 ପଦରେ ଅଛି। ଏଥିରେ 4ଟି ସ୍ପଷ୍ଟ ପର୍ଯ୍ୟାୟ ଅଛି। ଆଚ୍ଛା, 4ଟି ପର୍ଯ୍ୟାୟ, ସେଗୁଡ଼ିକୁ କ'ଣ କ'ଣ? ଏହି 4ଟି ପର୍ଯ୍ୟାୟ କେବଳ କିଛି ନିୟମ ନୁହେଁ, ବରଂ ଏହା ଆମ ମନୋବିଜ୍ଞାନକୁ ସଜାଡ଼ିବାର ଏକ ସୁନ୍ଦର ପ୍ରକ୍ରିୟା ଅଟେ। ପ୍ରଥମ ପର୍ଯ୍ୟାୟଟି ହେଉଛି ପ୍ରଶଂସା। ଯେମିତି ଆମେ ପୂର୍ବରୁ ଆଲୋଚନା କଲେ, ପ୍ରଶଂସା ଆମର ଧ୍ୟାନକୁ ଆମର ଭୟରୁ ହଟାଇ ଈଶ୍ୱରଙ୍କ ସାମର୍ଥ୍ୟ ଉପରେ କେନ୍ଦ୍ରୀଭୂତ କରେ। ମାନେ ପ୍ରଥମେ ନିଜ ସମସ୍ୟା ନ କହି ଭଗବାନଙ୍କ ମହିମା ଗାନ କରିବା ଦରକାର। ହଁ, ତାପରେ ଦ୍ୱିତୀୟଟି ହେଲା ଦୋଷ ସ୍ୱୀକାର ଓ କ୍ଷମା ପ୍ରାର୍ଥନା। ଏହାର କାରଣ ବହୁତ ଗଭୀର। ଜାଣିଛନ୍ତି ତ, ଯେତେବେଳେ ଆମେ ଜାଣୁ ଯେ ଆମେ କିଛି ଭୁଲ କରିଛୁ, ଆମ ମନରେ ଏକ ପ୍ରକାର ଅପରାଧ ବୋଧ ଥାଏ। ହଁ, ଆମକୁ ଭିତରୁ ଖରାପ ଲାଗୁଥାଏ, ଆମେ ଆଖି ମିଶାଇ ପାରୁନାହିଁ ଭଳି ଲାଗେ। ସେଇଟା ହିଁ। ଏହି ଅପରାଧ ବୋଧ ଆମକୁ ଏକ ପବିତ୍ର ଈଶ୍ୱରଙ୍କ ସହ ସଂଯୋଗ ସ୍ଥାପନ କରିବାରେ ମାନସିକ ବାଧା ସୃଷ୍ଟି କରେ। ନିଜର ଦୋଷ ସ୍ୱୀକାର କରିବା ଦ୍ୱାରା ସେହି ବାଧା ଦୂର ହୋଇଯାଏ ଏବଂ ମନ ହାଲୁକା ହୁଏ। ତାପରେ ଯାଇ ଆମେ କିଛି ମାଗିପାରିବା। ଏକ୍ଜାକ୍ଟଲି। ତୃତୀୟରେ ଆସେ ଅନୁରୋଧ ବା ଆମର ନିବେଦନ। ଏବେ ଆମର ହୃଦୟ ସଫା ଅଛି ଏବଂ ଆମର ଦୃଷ୍ଟିକୋଣ ସଠିକ୍ ଅଛି, ତେଣୁ ଆମେ ଆମର ଆବଶ୍ୟକତା ଈଶ୍ୱରଙ୍କ ଆଗରେ ରଖିପାରିବା। ଆଉ ଶେଷରେ ଆସେ ଧନ୍ୟବାଦ ଅର୍ପଣ, ଯାହା ଆମ ବିଶ୍ୱାସକୁ ଦୃଢ଼ କରେ ଯେ ଈଶ୍ୱର ଆମର ପ୍ରାର୍ଥନା ଶୁଣିଛନ୍ତି। ଆଉ ସ୍ରୋତରେ ଏକ ଅତି ଆଶ୍ଚର୍ଯ୍ୟଜନକ ତଥ୍ୟ ରହିଛି। ହଁ, ମୁଁ ଜାଣିଛି ଆପଣ କେଉଁ ବିଷୟରେ କହୁଛନ୍ତି।
ମାନେ ଦାନିଏଲ ନିଜର ପ୍ରାର୍ଥନା ସମ୍ପୂର୍ଣ୍ଣ କରିବା ପୂର୍ବରୁ ଅର୍ଥାତ୍ ସେହି ଧନ୍ୟବାଦ ଅର୍ପଣ କରିବା ସୋପାନରେ ପହଞ୍ଚିବା ଆଗରୁ ହିଁ ତାଙ୍କୁ ଉତ୍ତର ମିଳିଯାଇଥିଲା। ସ୍ୱର୍ଗଦୂତ ଗାବ୍ରିଏଲ ଆସି ତାଙ୍କୁ ମଝିରେ ବାଧା ଦେଇ ଉତ୍ତର ପ୍ରଦାନ କରିଥିଲେ। ପ୍ରକୃତରେ ସେଟା ବହୁ ଚମତ୍କାର ଦୃଶ୍ୟ। ଏଥିରୁ ସ୍ପଷ୍ଟ ହେଉଛି ଯେ ଈଶ୍ୱର କୌଣସି ଫର୍ମୁଲା ବା ନିୟମର ସମାପ୍ତିକୁ ଅପେକ୍ଷା କରନ୍ତି ନାହିଁ। ଯେତେବେଳେ ଆମେ ପ୍ରଥମ ସୋପାନଗୁଡ଼ିକ ଦେଇ ନିଜ ହୃଦୟକୁ ପ୍ରସ୍ତୁତ କରୁ, ଈଶ୍ୱର ସେହି ଆନ୍ତରିକତାକୁ ଦେଖି ତୁରନ୍ତ କାର୍ଯ୍ୟ କରିବା ଆରମ୍ଭ କରିଦିଅନ୍ତି। ଦିଗ ଉପରେ ଜୋର ଦିଆଯାଇଛି, ମାନେ ପ୍ରାର୍ଥନା ଏବଂ ବାଇବଲ ଅଧ୍ୟୟନକୁ ଏକା ସାଙ୍ଗରେ ଯୋଡ଼ିବା। କାରଣ ଯଦି ଆମେ କେବଳ କହିଚାଲିବା, ତେବେ ଏହା ଏକତରଫା ହୋଇଯିବ। ସତ କଥା, ଆମେ ଖାଲି କହିଲେ ହେବ ନାହିଁ, ଶୁଣିବା ବି ଦରକାର। ଆଜ୍ଞା, ପ୍ରାର୍ଥନା ମାଧ୍ୟମରେ ଆମେ କହୁଛୁ ଏବଂ ଶାସ୍ତ୍ର ଅଧ୍ୟୟନ ମାଧ୍ୟମରେ ଆମେ ତାଙ୍କର ଉତ୍ତର ଶୁଣିବାକୁ ଚେଷ୍ଟା କରୁଛୁ। ଏହି ଦୁଇମୁଖୀ ସମ୍ପର୍କ ହିଁ ପ୍ରକୃତ ଆଧ୍ୟାତ୍ମିକ ଜୀବନର ଭିତ୍ତିଭୂମି। ଏହା ଯେପରି କାହାକୁ ଏକ ପତ୍ର ଲେଖିବା ଭଳି, ଆପଣ ସିଧାସଳଖ ନିଜ ଦାବି ନ ରଖି ପ୍ରଥମେ ସମ୍ମାନ ଜଣାନ୍ତି, ନିଜର ଭୁଲ ସ୍ୱୀକାର କରନ୍ତି, ଆଉ ତାପରେ କିଛି ମାଗନ୍ତି। କିନ୍ତୁ ଦାନିଏଲଙ୍କର ଏହି 4ଟି ସୋପାନକୁ ନେଇ ମୋ ମନରେ ଏକ ଯୁକ୍ତି ଆସୁଛି। ଆମେ ଜାଣୁ ଯେ ଜୀବନ ସବୁବେଳେ ଶାନ୍ତ ଏବଂ ସ୍ଥିର ନଥାଏ। ହଁ, ତାହା ତ ସତ କଥା। ବିପଦ କେତେବେଳେ ଆସିବ କିଏ ଜାଣିଛି? ଧରନ୍ତୁ ଏମିତି ଏକ ପରିସ୍ଥିତି ଆସିଲା ଯେଉଁଠି ମୁହୂର୍ତ୍ତକ ମଧ୍ୟରେ କିଛି ବଡ଼ ଦୁର୍ଘଟଣା ଘଟିବାକୁ ଯାଉଛି, କିମ୍ବା କେହି ଜଣେ ବୁଡ଼ି ଯାଉଛି, କିମ୍ବା ହଠାତ୍ କୌଣସି ଭୟଙ୍କର ସଙ୍କଟ ଆସିଗଲା। ସେହି ଜରୁରୀକାଳୀନ ପରିସ୍ଥିତିରେ କିଏ ବସି ପ୍ରଥମେ ପ୍ରଶଂସା, ତାପରେ ଦୋଷ ସ୍ୱୀକାର, ତାପରେ ଯାଇ ବଞ୍ଚାଇବାକୁ ଅନୁରୋଧ କରିବ? ସମୟ ତ ନଥିବ ନା। ସେଠାରେ ଏହି ଢାଞ୍ଚା କିପରି କାମ କରିବ? ଏହା ଏକ ଅତି ବାସ୍ତବିକ ପ୍ରଶ୍ନ। ମାନେ ସମସ୍ତେ ଇଏ ହିଁ ଭାବିବେ। ଏଠାରେ ବୁଝିବାକୁ ହେବ ଯେ ଦାନିଏଲଙ୍କ ଢାଞ୍ଚା କୌଣସି କଠୋର ଆଇନ ନୁହେଁ, ଯାହାକୁ ସବୁବେଳେ ମାନିବାକୁ ହିଁ ପଡ଼ିବ। ଏହା ଆମର ଦୈନନ୍ଦିନ ଏବଂ ଧ୍ୟାନପୂର୍ଣ୍ଣ ପ୍ରାର୍ଥନା ପାଇଁ ଏକ ମାର୍ଗଦର୍ଶିକା, ଯାହା ଆମ ସମ୍ପର୍କର ଭିତ୍ତିଭୂମିକୁ ମଜବୁତ କରେ। ମାନେ ଏହା ଦୈନନ୍ଦିନ ଅଭ୍ୟାସ ପାଇଁ, ବିପଦ ସମୟ ପାଇଁ ନୁହେଁ। ଏବେ ଦେଖନ୍ତୁ, ଯେତେବେଳେ ପ୍ରକୃତରେ ଏକ ବିପଦ ଆସେ, ସେତେବେଳେ ଆମ ହୃଦୟରୁ ବାହାରୁଥିବା ଗୋଟିଏ ଶବ୍ଦ, ମାନେ ମୋତେ ବଞ୍ଚାଅ କିମ୍ବା ସାହାଯ୍ୟ କର, ତାହା ମଧ୍ୟ ସମ୍ପୂର୍ଣ୍ଣ ଏବଂ ଶକ୍ତିଶାଳୀ ପ୍ରାର୍ଥନା ଅଟେ। କିନ୍ତୁ ଏହାର ଗଭୀରତାକୁ ଲକ୍ଷ୍ୟ କରନ୍ତୁ। ଯଦି ଆମେ ଶାନ୍ତି ସମୟରେ ଏହି 4ଟି ପର୍ଯ୍ୟାୟ ମାଧ୍ୟମରେ ନିଜର ସମ୍ପର୍କକୁ ଈଶ୍ୱରଙ୍କ ସହ ଦୃଢ଼ କରିଛୁ, ତେବେ ବିପଦ ସମୟରେ ବାହାରୁଥିବା ସେହି ଗୋଟିଏ ଶବ୍ଦ ପଛରେ ଆମ ଜୀବନସାରାର ବିଶ୍ୱାସର ଓଜନ ଥାଏ। ହୋ, ମାନେ ଆମେ ଆଗରୁ ସମ୍ପର୍କ ଗଢ଼ିଥିବାରୁ ସେହି ଗୋଟିଏ ଡାକ ବି ଶୁଣାଯିବ। ବିଲକୁଲ। ଆଉ କେବେ କେବେ ଏମିତି ବି ସମୟ ଆସେ ଯେତେବେଳେ ଦୁଃଖ ଏତେ ଗଭୀର ଥାଏ ଯେ ପାଟିରୁ ସେହି ଗୋଟିଏ ଶବ୍ଦ ବି ବାହାରେ ନାହିଁ। ହଁ, ସେତେବେଳେ ମଣିଷ ସମ୍ପୂର୍ଣ୍ଣ ଅସହାୟ ବୋଧ କରେ। କୌଣସି ଢାଞ୍ଚା କିମ୍ବା ଶବ୍ଦ ମନେ ପଡ଼େ ନାହିଁ। ସେହି ଶୂନ୍ୟତା ଭିତରେ କ'ଣ ହୁଏ? ସେହି ଶୂନ୍ୟତାରେ ରୋମିଓ 8:26ର ଗୁରୁତ୍ୱ ଆମେ ଅନୁଭବ କରୁ। ସ୍ରୋତ ସ୍ପଷ୍ଟ କରେ ଯେ ଯେତେବେଳେ ଆମେ କ'ଣ କହିବୁ ବା କିପରି ପ୍ରାର୍ଥନା କରିବୁ ତାହା ଜାଣିନଥାଉ, ସେତେବେଳେ ପବିତ୍ର ଆତ୍ମା ନିଜେ ଆମ ହୃଦୟର ସେହି ଅବ୍ୟକ୍ତ ବେଦନାକୁ ଈଶ୍ୱରଙ୍କ ନିକଟରେ ପ୍ରକାଶ କରନ୍ତି। ଆରେ ବା, ମାନେ ପବିତ୍ର ଆତ୍ମା ଆମର ସ୍ୱର ପାଲଟି ଯାଆନ୍ତି। ଆଜ୍ଞା, ଆମର ନୀରବତା, ଆମର ଲୁହ ଏବଂ ଆମର ସେହି ଅସ୍ପଷ୍ଟ ଆବେଗକୁ ସେ ସମ୍ପୂର୍ଣ୍ଣ ପ୍ରାର୍ଥନାର ରୂପ ଦିଅନ୍ତି। ଆଉ ଏହି ସମ୍ପର୍କର ନିବିଡ଼ତା ଅନୁଭବ କରିବା ପାଇଁ ଏକାନ୍ତରେ ପ୍ରାର୍ଥନା କରିବା ସବୁଠାରୁ ଆବଶ୍ୟକ। ଭିଡ଼ ଭିତରେ କିମ୍ବା ସବୁକିଛି ଠିକ୍ ଚାଲିଥିବା ବେଳେ ଈଶ୍ୱରଙ୍କର ଆବଶ୍ୟକତା ନାହିଁ ବୋଲି ଭାବିବା ଆମର ଅହଙ୍କାରକୁ ଦର୍ଶାଏ। ଠିକ୍ କଥା। ଆମେ ବେଳେବେଳେ ଭାବୁ, ମୁଁ ନିଜେ ସବୁ କରିଦେବେ। ସେଇଟା ହିଁ ଭୁଲ। ବ୍ୟକ୍ତିଗତ ଭାବେ ଏକାନ୍ତରେ ବସି ନିଜ ମନର କଥା କହିବା ହିଁ ଆମକୁ ସବୁଠୁ ବେଶୀ ଶାନ୍ତି ଦେଇଥାଏ। ଏହି ଆଲୋଚନାରୁ ଆମେ ପ୍ରକୃତରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଲୋକପାତ କଲେ। ଏଲିୟଙ୍କ ଜୀବନର ସେହି ମାନସିକ ଉତ୍ଥାନ ପତନ ଏବଂ ତାଙ୍କୁ ମିଳିଥିବା ବିଭିନ୍ନ ପ୍ରକାରର ଉତ୍ତର। ହାନାଙ୍କର ବର୍ଷ ବର୍ଷର ମାନସିକ ଯନ୍ତ୍ରଣା ଭିତରେ ଈଶ୍ୱରଙ୍କର ନୀରବତାର ଅର୍ଥ ଖୋଜିବା। ଯୀଶୁଙ୍କ ଦ୍ୱାରା ଶିଖାଯାଇଥିବା ଅତ୍ୟନ୍ତ ସରଳ ଦୈନନ୍ଦିନ ଭାଷାରେ ହେଉଥିବା ପ୍ରାର୍ଥନା, ଯାହା ଆମକୁ ବାସ୍ତବତା ସହ ଯୋଡ଼େ, ଏବଂ ଶେଷରେ ଦାନିଏଲଙ୍କର ସେହି 4ଟି ସୋପାନ, ଯାହା ଆମ ହୃଦୟକୁ ପ୍ରସ୍ତୁତ କରେ। ହଁ, ସେ ସବୁକିଛି ପ୍ରମାଣ କରେ ଯେ ପ୍ରାର୍ଥନା କୌଣସି କାମନା ପୂରଣ କରିବାର ମେସିନ୍ ନୁହେଁ। ଏକ୍ଜାକ୍ଟଲି, ଏହା ଏକ ଜୀବନ୍ତ ସମ୍ପର୍କ। ଏହା ଆମ ଭିତରେ ବିଶ୍ୱାସ, ଧୈର୍ଯ୍ୟ ଏବଂ ଈଶ୍ୱରଙ୍କ ପ୍ରତି ନିର୍ଭରଶୀଳତାକୁ ଗଢ଼ିତୋଳେ। ଆଉ ଏହି ସମ୍ପର୍କର ଗୁରୁତ୍ୱକୁ ଆମେ ସେତିକିବେଳେ ବୁଝିପାରିବା ଯେତେବେଳେ ଆମେ ବାସ୍ତବିକ ଭାବରେ ଆମର ଅହଙ୍କାର ଏବଂ ନିୟନ୍ତ୍ରଣ କରିବାର ଇଚ୍ଛାକୁ ଛାଡ଼ିଦେବା।
ଆମକୁ ବୁଝିବାକୁ ହେବ ଯେ ଈଶ୍ୱର ଆମର ଆଦେଶ ପାଳନକାରୀ ନୁହନ୍ତି, ବରଂ ଆମର ସାଥୀ ଏବଂ ପିତା ଅଟନ୍ତି। ହଁ, ମାନେ ସେ ଆମ କଥାରେ ଉଠବସ ହେବେ ନାହିଁ, ବରଂ ଆମକୁ ଠିକ୍ ବାଟ ଦେଖାଇବେ। ସିଧା କଥା କହିବାକୁ ଗଲେ ଦୈନନ୍ଦିନ ଜୀବନରେ ଏହି ସଂଯୋଗ ରଖିବା କେବଳ ଏକ ଧାର୍ମିକ କର୍ତ୍ତବ୍ୟ ନୁହେଁ, ବରଂ ଆମ ମାନସିକ ଶାନ୍ତି ପାଇଁ ନିହାତି ଜରୁରୀ। ଏହି ସଂଯୋଗର ଆବଶ୍ୟକତା କେତେ ଗଭୀର ତାହା ବୁଝାଇବା ପାଇଁ ଆମ ଶ୍ରୋତାରେ ଏକ ଅତି ଚମତ୍କାର ଏବଂ ଗଭୀର କଥା କୁହାଯାଇଛି, ଯାହା ଆଜିର ଆଲୋଚନାରୁ ବିଦାୟ ନେବା ପୂର୍ବରୁ ଆମ ସମସ୍ତଙ୍କ ପାଇଁ ଏକ ବଡ଼ ପ୍ରଶ୍ନ ହୋଇ ରହିବ। ଜାଣିଛନ୍ତି, ଯଦି କେବେ ବି ପାପ କରିନଥିବା ସମ୍ପୂର୍ଣ୍ଣ ପବିତ୍ର ସ୍ୱର୍ଗଦୂତମାନେ ମଧ୍ୟ ନିରନ୍ତର ଈଶ୍ୱରଙ୍କ ଉପାସନା କରୁଛନ୍ତି ଏବଂ ସେହି ସଂଯୋଗ ଉପରେ ନିର୍ଭରଶୀଳ ଅଛନ୍ତି, ତେବେ ଦୁର୍ବଳତା, ଭୟ ଏବଂ ପୃଥିବୀର ଅସଂଖ୍ୟ ସମସ୍ୟାରେ ଘେରି ରହିଥିବା ଆମେ ମଣିଷମାନେ ଏହି ସଂଯୋଗ ବିନା କିପରି ବଞ୍ଚିପାରିବା? ଆମ ପାଇଁ ଏହି ସମ୍ପର୍କ କେତେ ଅଧିକ ଜରୁରୀ ତାହା ଥରେ ଚିନ୍ତା କରିବା ଦରକାର। ପ୍ରକୃତରେ ଏହା ଏକ ବହୁତ ଗଭୀର ଚିନ୍ତାଧାରା। ଆଗାମୀ ଦିନରେ ଯେତେବେଳେ ଆମ ପ୍ରାର୍ଥନାର ଉତ୍ତର ଆସିବାରେ ବିଳମ୍ବ ହେବ ବା ଈଶ୍ୱରଙ୍କ ଆଡ଼ୁ କେବଳ ନୀରବତା ମିଳିବ, ସେହି ଅପେକ୍ଷାର ସମୟରେ ଆମକୁ ଚିନ୍ତା କରିବାକୁ ପଡ଼ିବ। ଏହା କ'ଣ ପ୍ରକୃତରେ ଈଶ୍ୱର ଆମକୁ ଅଣଦେଖା କରୁଛନ୍ତି, ନା ଆମକୁ ଏକ ବଡ଼ ଓ ଉତ୍ତମ ଯୋଜନାକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ କରୁଛନ୍ତି? ସେହି ଲମ୍ବା ଫର୍ଦ୍ଦ ବା ଦାବିଗୁଡ଼ିକୁ କିଛି ସମୟ ପାଇଁ ପାଖରେ ରଖିଦେ। ଆସନ୍ତୁ ସେହି ଅତୁଟ ସମ୍ପର୍କର ଆନନ୍ଦ ନେବାକୁ ଚେଷ୍ଟା କରିବା। କାରଣ ପ୍ରାର୍ଥନା ସମସ୍ୟାର ସମାଧାନ ନୁହେଁ, ଏହା ହେଉଛି ସେହି ସର୍ବୋଚ୍ଚ ଶକ୍ତି ସହ ଆମର ନିରନ୍ତର ଯୋଗାଯୋଗ। ଏହି ବିଷୟରେ ନିଶ୍ଚୟ ବିଚାର କରନ୍ତୁ। ଆଜି ପାଇଁ ଏତିକି। ଧନ୍ୟବାଦ।